ହିମାଂଶୁ ଶେଖର ଜେନା, ଯିଏକି ଅରିହନ୍ତ କଲେଜର ବାୟୋଲୋଜି ସାର୍ ଆଉ ପିଲାମାନଙ୍କ ପାଖରେ ବହୁତ ଆଦୃତ ଆଉ ପିଲାମାନଙ୍କୁ ବହୁତ ସମୟ ଦେଇକି ଆଜି ପିଲାମାନଙ୍କୁ ଉଚିତ ମାର୍ଗରେ ସେମାନେ ପଠେଇ ସିଏ ଆଜି ଆମର ସକ୍ସେସ୍କୁ ସଫଳ ରୂପାୟନ କରିଛନ୍ତି। ଆସନ୍ତୁ, ସେଇ ସାର୍ଙ୍କ ବିଷୟରେ କିଛି ଶୁଣିବା। ଧନ୍ୟବାଦ। ମୁଁ ହିମାଂଶୁ ଶେଖର ଜେନା। ଆରିହାନ୍ତ କଲେଜରେ ମୁଁ 6 ବର୍ଷ ହେଲା ପଢ଼ଉଛି। କିନ୍ତୁ ଏ 6 ବର୍ଷ ଭିତରେ ଯାହା କିଛି ଛାତ୍ରଛାତ୍ରୀମାନେ ଯେକୌଣସି ସଫଳତା ପାଇପାରିଛନ୍ତି, ଆଜି ଆମେ ଯେଉଁ ସଫଳତାର ସିଢ଼ିକୁ ଅତିକ୍ରମ କରୁଛୁ, ତାହା କେବଳ ଜଣଙ୍କ ପାଇଁ ହେଇପାରିସାରିଛି, ଯାହାକି ଆମ ଯିଏକି ହେଉଛନ୍ତି ଆମ କଲେଜର ପ୍ରତିଷ୍ଠାତା ଶ୍ରୀ ଭଗବତ ପ୍ରସାଦ ଭଟ୍ଟ, ଯାହାଙ୍କର ପ୍ରଚେଷ୍ଟା ସବୁବେଳେ ରହିଥାଏ ଯେ ଛାତ୍ର କେଉଁଭଳି ଭାବରେ ଗୋଟେ ଫେଭରେବଲ୍ କଣ୍ଡିସନ୍ସ ପାଇବ ପଢ଼ିବା ପାଇଁ। ଏଇଠି ଗୋଟେ ଷ୍ଟୁଡେଣ୍ଟସର ଏକାଡେମିକ୍ କ୍ୟାରିୟର ସାଥିରେ ତାର ଆଗକୁ ଲାଇଫ୍ରେ ସେ କେମିତି ଫ୍ୟୁଚରକୁ ଭଲ ଭାବରେ ଗଢ଼ି ତୋଳିପାରିବ, ତାହାର ପ୍ରପର୍ ପ୍ଲାନିଂ ସାର୍ ଏଇଠି ସବୁ ଛାତ୍ରଛାତ୍ରୀମାନଙ୍କୁ ଦେଇଥାନ୍ତି। ଏଇଠି ଏକାଡେମିକ୍ କ୍ୟାରିୟର କଥା କହିଲେ ଆମର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ପରିବେଶ ଯୋଗାଇ ଦିଆଯାଇଥାଏ। କ୍ଲାସ୍ ସରିବା ପରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ରିଭିଜନ୍ ହୁଏ। ଠିକ୍ ଟାଇମ୍ରେ ୱିକଲି ଟେଷ୍ଟ, ଠିକ୍ ଟାଇମ୍ରେ unit test, evening classes, evening test, ସବୁକିଛି ଆମର ଏଠି ସୁବିଧା ରହିଛି। ଏବଂ ରେଗୁଲାର ଆମ ଟିଚରମାନଙ୍କର ଭିଜିଟ୍ କରନ୍ତି ହଷ୍ଟେଲମାନଙ୍କୁ ଏବଂ ହଷ୍ଟେଲମାନଙ୍କୁ ଭିଜିଟ୍ କରି ଆମ ଛାତ୍ରଛାତ୍ରୀମାନଙ୍କର ଯେକୌଣସି ଡାଉଟ୍ ରୁହାଯାଏ ଏବଂ ସେଇ ଡାଉଟ୍ ମାନଙ୍କର ମଧ୍ୟ କ୍ଲିୟର କରାଯାଇଥାଏ। ଏବଂ ମୁଁ ଏଇଠି ଗୋଟେ ଛୋଟ ଜିନିଷଟା କହିବାକୁ ଚାହୁଁଛି, ଯଦି ପ୍ରାଇଭେଟ୍ କଲେଜ ଭିତରେ ଯଦି କିଏ ବେଷ୍ଟ ଆସେ, ସେ ହେଉଛି ଆରିହାନ୍ତ। କାହିଁକି ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଉନ୍ନତ ପରିବେଶ ଏବଂ ଉନ୍ନତ ବାତାବରଣ ସାଥିରେ ଗୋଟେ ଶିକ୍ଷା ଲାଭ କରିବାର ଗୋଟେ ପ୍ରତିଷ୍ଠାନ ଆମର ଭଗବତ ପ୍ରସାଦ ଭଟ୍ଟ ଗଢ଼ି ତୋଳିଛନ୍ତି। ଏବଂ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ, ଅଭିଭାବକମାନଙ୍କୁ ଏତିକି ଅନୁରୋଧ କରିବି, ଯଦି ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଭବିଷ୍ୟତ କାମନା କରନ୍ତି, ତେବେ ଆରିହାନ୍ତ କଲେଜରେ ଜଏନ୍ କରନ୍ତୁ ନିଜର ପୁଅ ଝିଅମାନଙ୍କୁ।